जय जगन्नाथ साଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ବ୍ଲଗ୍। ଭୋର ସମୟରେ ଆମେ ସମସ୍ତେ ବାହାରିଥିଲୁ ମନ୍ଦିର ଗଲାବେଳେ ଆମେ ଛୁଆକୁ ମଧ୍ୟ ନେଇଥିଲୁ, କାରଣ ଆଜି ହେଉଛି ପଞ୍ଚକ ପୂର୍ଣ୍ଣିମା ଅବଶ୍ୟ ମୋ ସହ ଛୁଆ ମଧ୍ୟ ଗଲା। ଆମେ ଯାଇ ମନ୍ଦିରରେ ପହଞ୍ଚିଲା ବେଳକୁ ମାଆଙ୍କର ଆଳତି ଷ୍ଟାର୍ଟ ହେଇଯାଇଥିଲା। ମାଆଙ୍କର ଆଳତି ଦେଖି ଆମେ ବହୁତ ଖୁସି ହେଇଥିଲୁ। ଆଳତି ଦେଖି ସାରି ଆମେ ମାଆଙ୍କର ଦର୍ଶନ କଲୁ। ଦର୍ଶନ ସାରି ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଦର୍ଶନ କଲୁ। ଅନ୍ୟାନ୍ୟ ମନ୍ଦିରରେ ଦର୍ଶନ ସାରି ଆମେ ପୁଣି ଆମ ଗାଁ ମନ୍ଦିରକୁ ଫେରିଲୁ। ଗାଁ ମନ୍ଦିରକୁ ଫେରିଲା ବାଟରେ ମୁଁ ଆମ ଗୁଗୁନ ସହ ଟିକେ ଲାଗୁଥିଲି। ଲାଗି ସାରି ଆମେ ପୁଣି ଦେଖାହେଲେ ମୋର ଦୁଇଟା ସାଙ୍ଗ। ସେଠି ପୁଣି ଆମେ ମନ୍ଦିରରେ ଆଳତି ଦେଖିଲୁ। ଦେଖି ସାରି ପୁଣି ଆଉ ଗୋଟେ ଅନ୍ୟ ମନ୍ଦିରକୁ ଯାଇଥିଲୁ। ଅନ୍ୟ ମନ୍ଦିରରେ ଆଳତି ଦେଖି ସାରି ମୋର ଗୋଟେ ବଡ଼ ମାଙ୍କ ସହ ମୋର ଭେଟ ହେଇଗଲା। ବଡ଼ ମାଙ୍କୁ ଦେଖା କରି ଆଉ ଗୋଟେ ଅନ୍ୟ ମନ୍ଦିରକୁ ଯାଇଥିଲି। ଏହି ମନ୍ଦିରରୁ ବୁଲିକି ଆସିଲା ପରେ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଆଳତି ହେଉଥିଲା। ଜଗନ୍ନାଥ ମନ୍ଦିରରେ ଆମେ ଯାଇ ଛିଡ଼ା ହୋଇ ଆଳତି ଦେଖିଲୁ। ଆଳତି ସରିଲା ପରେ ପୁଣି ଆମେ ଘରକୁ ଫେରିଥିଲୁ। ଆମେ ଆଳତି ଦେଖି ଘରକୁ ଫେରିଲୁ। ଫେରିଲା ବାଟରେ ମୋ ସହ ମୋ ସାଙ୍ଗମାନେ ବି ଯାଇଥିଲେ, ଆଉ ବହୁତ ସାରା ମଜା ବି ହେଇଥିଲା। ସେମାନେ ମୋ ସହ ବହୁତ ଲାଗୁଥିଲେ, ଆଉ ବହୁତ ସାରା ଏନ୍ଜୟ ବି ହେଇଥିଲା। କିଛି ସମୟ ପରେ ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଆମ ଘରକୁ ଆସିଥିଲେ କିଛି କୀର୍ତ୍ତନିଆ ଆସି ଆମ ଘରେ ଆସି କୀର୍ତ୍ତନ କଲେ, ଆଉ ଆମ ଚଉରା ଚାରିପଟେ ବୁଲୁଥିଲେ। ମଧ୍ୟ କିଛି ସମୟ ଆମ ଦାଣ୍ଡରେ ମଧ୍ୟ କିଛି କୀର୍ତ୍ତନ କଲେ। କୀର୍ତ୍ତନ କରିସାରି ସେ ବହୁତ ସାରା ଗୀତ ମଧ୍ୟ ଗାଇଥିଲେ। କିଛି ସମୟ କୀର୍ତ୍ତନ ସରିଲା ପରେ ଆମେ ପୁଣି ବାହାରିଥିଲୁ ଚାରି ଭଉଣୀ ମନ୍ଦିର ଯିବାର କାରଣ ହେଉଛି ପ୍ରସାଦ ଖାଇବା ପାଇଁ। ଆମେ ଏଠି ପହଞ୍ଚି ଯାଇ ଦେଖିଲୁ ମୋର ଗୋଟେ ଭାଇ ବିନା ନିମନ୍ତ୍ରଣରେ ଆସିଛି ମନ୍ଦିର ଖାଇବା ପାଇଁ। ମୁଁ ତାକୁ କହିଲି, ବିନା ନିମନ୍ତ୍ରଣରେ ଆସିଛୁ? ଆମେ ବାପ ଝିଅ ପ୍ରସାଦ ଖାଇ ଘରକୁ ଫେରିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।